ରାଜ୍ୟ ସରକାର ସପ୍ତମ ବେତନ କମିଶନ୍ ନାଁରେ ଆମକୁ ଆକ୍ଚୁଆଲି ଗୋଟେ ବଡ଼ ଗୋଲା ଦେଇଛନ୍ତି ବଡ଼ ଲଲିପପ୍ଟି ଦେଇଛନ୍ତି ବର୍ତ୍ତମାନ ସିକ୍ସ ପେର ୱାନ୍ ନାଇଣ୍ଟି ସିକ୍ସ ପରସେଣ୍ଟ ଡିଏକୁ ସେମାନେ ଏଇ କ୍ୟାବିନେଟ୍ରେ ପାସ୍ କରାଇଲେ ଠିକ୍ ବର୍ଷେ ପୂର୍ବରୁ ସପ୍ତମ ବେତନ କମିଶନରେ ଗୋଟିଏ କ୍ୟାବିନେଟ୍ କରିଥିଲେ ଯେଉଁଥିରେ ଛଅଶହ ବାଷଠି ଅଧ୍ୟାପକ ଚାରିଶହ ଅଠାଅଶୀ ଅଧ୍ୟାପକ ସେମାନଙ୍କ ଛୟାଳିଶ ଗ୍ରେଡ଼ ପେ ସମାନ ଦରମା ପାଉଥିଲେ ଅହେତୁକ ଅନୁକମ୍ପା ଦେଖାଇ କିଛି ଲୋକଙ୍କୁ ପୁନର୍ବାର

ଆମେ କେମିତି ପାଠ ପଢ଼େଇବୁ ଆମେ ତାଙ୍କଠାରୁ ଆପଏଣ୍ଟମେଣ୍ଟରେ ସିନିୟର ଆମ ଜିଓ ବାହାରଛି ସିନିୟର ସବୁ କ୍ଷେତ୍ରରେ ଆମେ ତାଙ୍କୁ ସିନିୟର ସରକାର ନୀତି ଅନୁସାରେ ସେମାନେ ସେକେଣ୍ଡ ଥାର୍ଡ଼ ପୋଷ୍ଟ ଅଛନ୍ତି ଯେଉଁଟାକୁ ଇଲିଗାଲ୍ କୁହାଯାଉଛି ତାଙ୍କୁ ଯାହା ଦେଉଛନ୍ତି ଦିଅନ୍ତୁ ଆମର କିଛି କହିବାର ନାହିଁ କିନ୍ତୁ ଆମକୁ ଅନ୍ୟାୟ ଯାହା ହେଇଛି ଆମେ ତାକୁ ତୀବ୍ର ବିରୋଧ କରୁଛୁ ସେଥିପାଇଁ ଆଜି ଆମେ ଆକୁ କଳା ବେଜ୍ ପିନ୍ଧି ପ୍ରତିରୋଧ କରୁଛୁ ଏବଂ ଆଗାମୀ ପଚିଶ ତାରିଖରେ ମାନ୍ୟବର କଲେକ୍ଟରଙ୍କ ମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବୁ ଏହାର ପୁନର୍ବିଚାର ପାଇଁ ସେଥିରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ନିଷ୍ପତ୍ତିରେ ଚେଞ୍ଜ ନ କରନ୍ତି ବା ତାକୁ ରେକ୍ଟିଫିକେସନ୍ ନ କରନ୍ତି ତେବେ ଆଗାମୀ ତିନି ତାରିଖରେ ଲୁୟର୍ ଫିଏମ୍ଜରେ ମହାସମାବେଶ କରାଯିବ ଏବଂ ସେହି ତିନି ତାରିଖର ସନ୍ଧ୍ୟାବେଳ ଠାରୁ ଆମର ରଣନସନରେ ବସିବୁ ସେଥିରେ ଯଦି ରାଜ୍ୟ ସରକାର ତାଙ୍କର ମତ ପରିବର୍ତ୍ତନ ନ କରନ୍ତି ଆମକୁ ସମ୍ମାନ ନ ଦିଅନ୍ତି ଇଜ୍ଜତ ନ ଦିଅନ୍ତି ତେବେ ଆଗାମୀ ପ୍ଲସ୍ ଟୁ ପରୀକ୍ଷା ଏବଂ ମୂଲ୍ୟାଙ୍କନ ଅର୍ଜନ କଲା ଭଳି କଠୋର ନିଷ୍ପତ୍ତି ନେବାକୁ ମଧ୍ୟ ଆମେ ପଛେଇବୁ ନାହିଁ ଗୋଟିଏ ଅଧ୍ୟାପକର ଇଜ୍ଜତ ଆଗ ସମାନ ଆଗ ପଇସା ପଛ ରାଜ୍ୟ ସରକାର ତାକୁ ମଧ୍ୟ ଆମଠାରୁ ଲୁଟି ନେଲେ ବ୍ଲକ୍ ଗ୍ରାଣ୍ଡ ଦେଇ ତିରିଶ ବର୍ଷ ଖଟେଇଲେ କିନ୍ତୁ ବର୍ତ୍ତମାନ ଆମକୁ ସମାଜରେ କୁଚ୍ଛିତ କରିବାକୁ ପ୍ରଚେଷ୍ଟା ଜାରି ରହିଛି ଆଉ କୁହ ଛଅଶହ ବାଷଠି ସଂଗଠନ ତୀବ୍ର ବିରୋଧ କରୁଛି ଆଗାମୀ ଦିନରେ ତୀବ୍ର ବିରୋଧ କରିବ ମଧ୍ୟ ଦେଖନ୍ତୁ ଆଜିର ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ଛଅଶହ ବାଷଠି ସଂଗଠନ ପାଇଁକି ସମ୍ପୂର୍ଣ୍ଣ ମର୍ମାହତ କରିଛି ସମସ୍ତ କର୍ମଚାରୀ ଆଜି ମର୍ମାହତ ତେଣୁ ରାଜ୍ୟ ସଂଗଠନର ଆହ୍ୱାନରେ ଆଜି ଏହି ଯେଉଁ ପ୍ରସ୍ତାବକୁ ବିରୋଧ କରି ସମସ୍ତ ମହାବିଦ୍ୟାଳୟର ଫାଟକ ଆଗରେ ସମସ୍ତ କର୍ମଚାରୀମାନେ କଳା ପତାକା କଳା ବ୍ୟାଜ୍ ପିନ୍ଧି ଏହାକୁ ଦୃଢ଼ ବିରୋଧ କରିଥିଲେ ମୁଁ ଟିକିଏ ଆଉ ପଛକୁ ଯାଉଛି ଯେ ଏଇ ଯେଉଁ ରାଜ୍ୟରେ ଥିବା ବ୍ଲକ କୁସ୍ଥିତ ବ୍ଲକଗ୍ରାଣ୍ଡ ପ୍ରଥାକୁ ଉଚ୍ଛେଦ କରିବା ଏବଂ ସର୍ଭିସ୍ କଣ୍ଡିସନ୍ ଆଣିବା ପାଇଁକି ଆମ ମି ସ୍କୁଲ କଲେଜ ମିଳିତ ମଞ୍ଚ ତିଆରି କରାଯାଇଥିଲା ଏବଂ ଏହାର ବହୁ ଦୃଢ଼ ଆନ୍ଦୋଳନ ପରେ ପ୍ରତିବାଦ ପରେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକତିରିଶ ବାର ଦୁଇହଜାର ବାଇଶରେ ଏକ ଦୃଢ଼ ନିଷ୍ପତ୍ତି ନେଲେ ଯାହାକୁ ସମଗ୍ର ଓଡ଼ିଶାର ବୁଦ୍ଧିଜୀବୀ ସାଧାରଣ ବର୍ଗ ଏବଂ ଶିକ୍ଷକ ସମାଜ ଐତିହାସିକ ନିଷ୍ପତ୍ତି ବୋଲି ଗ୍ରହଣ କରିଥିଲେ କିନ୍ତୁ ଏକ ଚଞ୍ଚକତା ଭିତରେ ହଠାତ୍ ରାଜ୍ୟର ମୁଖ୍ୟ ଶାସନ ସଚିବ ୟୁଟର୍ ନେଲେ ଏବଂ କହିଲେ ଏହା ଏକ ତରବରିଆ ନିଷ୍ପତ୍ତି ଥିଲା ए द्वारा जो निष्पत्ति नेले शे छयानब्बे शे बयास पर्सेन्ट निष्पत्ति निजाइला बदलैदेक शे छयानब्बे पर्सेन्ट नेले जाफल एउन आमर लाभानी ला बरु छ बासट्टी सङ्गठन र जो अध्यापक कर्मचारी संपूर्ण क्षतिग्रस्त सम्पूर्ण क्षतिग्रस्तेबे दाबी थि टु पोइन्ट फाइभ सेमेन कि सप्तम वेतन कमिसन इन्ट्याक्ट दबाईक आज र जो निष्पत्ति संपूर्ण ଓଡ଼ିଶାର ଶିକ୍ଷା ଜଗତରେ ଏକ ଲଜ୍ଜାଜନକ ନିଷ୍ପତ୍ତି ହୋଇଛି ପୁନର୍ବାର ଏକ ମହା ବ୍ଲଗ୍ରାଣ୍ଟର ନିଷ୍ପତ୍ତି ନିଆଯାଇଛି ତେଣୁ ଏହାକୁ ଆମ ସଂଗଠନ ଦୃଢ଼ ବିରୋଧ କରୁଛି ନିନ୍ଦା କରୁଛି ଯଦି ସରକାର ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରନ୍ତି ତାହେଲେ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆଗାମୀ ଦିନରେ ଆମେ ମଧ୍ୟ ଅସହଯୋଗ କରିବୁ ପରୀକ୍ଷା ପ୍ଲସ୍ ଟୁ ପରୀକ୍ଷା ଭ୍ୟାଲୁଏସନ୍କୁ ଅସହଯୋଗ କରିବୁ ପ୍ଲସ୍ ଥ୍ରୀ ପରୀକ୍ଷାକୁ ଅସହଯୋଗ କରିବୁ ଭ୍ୟାଲୁଏସନ୍କୁ ଅସଯୋଗ କରିବୁ ଏବଂ ରାଜରାସ୍ତାରେ ଆମେ ଆନ୍ଦୋଳନ ଜାରି ରଖିବୁ ଯଦି ଦରକାର ହୁଏ ଆମେ ମଧ୍ୟ ଯେ ଆତ୍ମହତ୍ୟ ଦେବାର ମଧ୍ୟ ଯଦି ସମୟ ଆସିବ ଦିଆଯିବ ନହେଲେ ଆଇନକୁ ହାତକୁ ଦେବାକୁ ଆମେ ପଛେଇବୁନୁ ଏହା ହେଉଛି ଆମର ଚେତାବନୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଶୀଘ୍ର ହସ୍ତକ୍ଷେପ କରନ୍ତୁ ଏକ ସୁନ୍ଦର ଆଉ ସୁସ୍ଥ ବାତାବରଣ ଶିକ୍ଷା ଜଗତରେ ତିଆରି କରନ୍ତୁ ନହେଲେ ଆଗାମୀ ଦିନରେ ଯେଉଁ ଛଅଶହ ବାଷଠି ସଂଗଠନ ଯେଉଁ ନେତୃତ୍ୱର ଆହ୍ୱାନରେ ଯଦି ଆନ୍ଦୋଳନକୁ ଓହ୍ଲାଏ ତାହେଲେ ଶିକ୍ଷା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଦେଖାଯାଉଛି